Hello friends, welcome back to my channel. ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଏକ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ 123 କ୍ରିଏସନ୍ ଚ୍ୟାନେଲ୍ରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ସଏଲ୍ ଫ୍ରୁଟ୍ସ, ମାଟିର ଫଳ ସାର୍ ଦେଖୁଛନ୍ତି। ଦେଖନ୍ତୁ, ଇଏ ହେଉଛି ମ୍ୟାଙ୍ଗୋ, ଆମ୍ବ ଆଉ ବିଭିନ୍ନ ପ୍ରକାର ପରିବା ଆମର ମାଟିରେ ତିଆରି କରିଛନ୍ତି ଆମର କୁନି ପିଲାମାନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର। ଦେଖନ୍ତୁ, ମାଟିର ଭେଣ୍ଡି ଆଉ ଇଏ ହେଉଛି ମାଟିର ବାଇଗଣ ଆଉ ମାଟିର କ୍ୟାପ୍ସିକମ୍। ଇଏ ହେଉଛି କ୍ୟାପ୍ସିକମ୍, ସେଇଟା ଥିଲା ଷ୍ଟ୍ରବେରୀ। ଇଏ ହେଉଛି ପୋଟଳ ଆଉ ଆମର ଟମାଟୋ, ମାଟିରେ ତିଆରି ଟମାଟ। ଇଏ ହେଉଛି ମାଟିରେ ନିର୍ମିତ ଆଳୁ ଆଉ ଇଏ ହେଉଛି ଲେମ୍ବୁ, ମାଟିରେ ତିଆରି ଲେମ୍ବୁ। ଆଉ ଏମିତି ବିଭିନ୍ନ ପ୍ରକାର ଥିଲା, ବ୍ଲାକବେରୀ, ବାନାନା। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଟେନ୍ଥର ଗାର୍ଲସ ମାନେ, ଟେନ୍ଥ କ୍ଲାସ୍ର ଗାର୍ଲସ ଆଉ ଯେଉଁମାନଙ୍କର ଆଉ ଅଳ୍ପ ଦିନ ପରେ ସେମାନେ ବିଦାୟ ନେବେ ଆମଠୁ ଆଉ ପାସ୍ ଆଉଟ୍ ହେଇକି ପ୍ଲସ୍ ଟୁରେ ଜଏନ୍ ହେବେ। ଇଏ ସମସ୍ତେ ହେଉଛନ୍ତି ଟେନ୍ଥ କ୍ଲାସ୍ର ଗାର୍ଲସ ମାନେ, ତାଙ୍କ ଗଣରେ ସାର୍ ମାନେ ଅଛନ୍ତି ଏବଂ ଆଜି ଆମର ନାଇଟ୍ ଫିଷ୍ଟ ଚାଲିଛି। ଦେଖନ୍ତୁ, ଆଜିର ନାଇଟ୍ ଫିଷ୍ଟଟିକୁ କେମିତି ବଏଜ୍ ମାନେ ସବୁ ଜୋରଦାର କାମରେ ଲାଗିଯାଇଛନ୍ତି। ଦେଖନ୍ତୁ, ସମସ୍ତେ ହାଇ ହ୍ୟାଲୋ କରୁଛନ୍ତି, ଜୋରଦାର ଭାବରେ କାମରେ ଲାଗିଛନ୍ତି। ଆଜିର ଆଇଟମ୍ ଅଛି ପୁରୀ, ଚିକେନ୍ ଆଉ ଆମର କ୍ଷୀରି। ଦେଖନ୍ତୁ, ବିକାଶ ସାର୍ କେମିତି ଫୁଙ୍କୁଛନ୍ତି କାହାଳି କରିକି ଆଉ ଜୋରଦାର ଭାବରେ ଅଟା ଗୁଳା ବନେଇବାରେ ଲାଗିଛନ୍ତି ବଏଜ୍ ମାନେ। ବଏଜ୍ ମାନେ କରୁଛନ୍ତି, ଗାର୍ଲସ ମାନେ ସେଠି ମୌଜ ମସ୍ତି କରୁଛନ୍ତି। ଆଉ ଇଏ ବର୍ତ୍ତମାନ ହାଲିଆ ହେଇକି ଅଟା ଦଳି ଦଳି ପୁରା କମଳ ଘୋଡ଼ିକି ଶୋଇଛି। ଇଏ ଦେଖନ୍ତୁ, ଗଣେଶଙ୍କର ମୂର୍ତ୍ତି ବନେଇଛି ଅଟାରେ। ଆଉ ଏପଟେ ଆମର ପୁରା ସିକ୍ୟୁରଲି କ୍ଷୀରିକୁ ବନାଉଛନ୍ତି ଆମର କେୟାରଫୁଲି ଡାକୁ ଗୁରୁଜୀ। ମାତ୍ର ଅଳ୍ପ କିଛି ଟାଇମ୍ ହେଲା କ୍ଷୀରି ବସିଥିବାରୁ ଆର କୌଣସି ଫ୍ଲେଭର୍ ଆସିନି। ଇଏ ତ ଦେଖନ୍ତୁ, କେମିତି ନର୍ମାଲ୍ ପାଣି ଭଳିଆ ଦେଖାଯାଉଛି। ଆଉ କିଛି ସମୟ ପରେ ଆଉ ଫ୍ଲେଭର୍ ଆସିବ। ଏବଂ ଡାକୁ ଗୁରୁଜୀ କହୁଛନ୍ତି, ମୋର ଇଏ ହେଉଛି ଫାର୍ଷ୍ଟ ଟାଇମ୍ ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ ନିଶ୍ଚିତ ଭାବରେ ଭଲ ହେବ। ଭଲ ବି ନହେଲେ ବି କିଛି ବି ମନ ଦୁଃଖ ନାହିଁ। ଫାର୍ଷ୍ଟ ଟାଇମ୍ରେ ଭୁଲ ସେମିତି ହୁଏ, କିନ୍ତୁ ଭଲ ତ ନିଶ୍ଚିତ ହେବ। ପରିଶ୍ରମ କରି କରାହେଉଛି ଯେହେତୁ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି କାଜୁ କିସମିସ୍ କ୍ଷୀରି ପାଇଁ ଛାଣିକି ରଖିଛନ୍ତି ଆମର ଡାକୁ ଗୁରୁଜୀ। ଆଉ ସେ କିଛି ୟାର ପ୍ରୋସେସ୍ ମଧ୍ୟ ମୋତେ କହୁଛନ୍ତି। ଯେହେତୁ ଆମେମାନେ ଫାର୍ଷ୍ଟ ଟାଇମ୍ ତାଙ୍କଠୁ ଦେଖୁଛେ କ୍ଷୀରିର ପ୍ରସ୍ତୁତି ଏବଂ ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ସେ ବଖାଣୁଛନ୍ତି ଆଉ କ୍ଷୀରିକି ଦେଖାଉଛନ୍ତି କେମିତି କ'ଣ ହେଇଛି। ଇଏ ଗଲା କ୍ଷୀରି। ନେକ୍ସଟ ଆମର ଆ ପରବର୍ତ୍ତୀ ଆଇଟମ୍ ହେଉଛି ଚିକେନ୍। ଦେଖନ୍ତୁ, ଇଏ ପୁରୀ ପାଇଁ ପ୍ରସ୍ତୁତି ଚାଲିଛି ପିଲାମାନଙ୍କ ଦ୍ୱାରା ଜୋରଦାର ଭାବରେ। ପୁରା ସାର୍ଙ୍କ ଗହଣରେ ବିକାଶ ସାର୍ ବର୍ତ୍ତମାନ ମଝିରେ ବସିଛନ୍ତି, ପିଲାମାନେ ପୁରା ମୋଟିଭେସନରେ କାମ କରୁଛନ୍ତି। ବର୍ତ୍ତମାନ ନେକ୍ସଟ ଆଇଟମ୍ ଦେଖନ୍ତୁ। ନେକ୍ସଟ ଆଇଟମ୍ ହେଉଛି ଆମର ଚିକେନ୍। ଆଉ ଇଏ ହେଉଛନ୍ତି ଆମର tuition owner Jaga sir. Jaga sir ନିଜେ ଚିକେନ୍ ବନାଉଛନ୍ତି। ଆଉ ଚିକେନ୍ ତ ବର୍ତ୍ତମାନ ସ୍ମେଲ୍ ବି ବଢ଼ିଆ ଆସିଲାଣି ଏବଂ ଚିକେନ୍ 60% ହେଇଗଲାଣି। ଆଉ ମାତ୍ର ପାଣି ଦେଇକି ତା'ର ଗ୍ରେଭିଟା ବନେଇ ହେବ। ପୁରୀ ଯେହେତୁ ହେଇଛି, ଜୁସ୍ଟା ଟିକେ ଅଧିକ ରହିବ। ଆଉ ଆଜି ଯେହେତୁ ପିଲାମାନଙ୍କର, ଇଏ ହେଉଛନ୍ତି ଚିତ୍ତ ସାର୍, ପିଲାମାନଙ୍କର ମ୍ୟାଟ୍ରିକ୍ ପରୀକ୍ଷା ଅଳ୍ପ ଦିନ ରହିଲା, ତେଣୁ ଇଏ ଲାଷ୍ଟ ମୋମେଣ୍ଟ